ଦେବା ଉଚିତ କି ପଇସାଟାକୁ ଦୁନିଆ ଆଉଛି ଆମ ଲୋକଙ୍କ ପଇସା ଆମେ GST ରୁ ପାଇଛେ ଲକ୍ଷେ 82,000 କୋଟି ଆମେ ମାଇନିଂ କ୍ରୋମ ବକ୍ସାଇଟ୍ ଅବ୍ର କୋଇଲା ଏଥିରୁ ପାଇଛେ ହାରାହାରି 91,000 କୋଟି ଆମେ ମଧୁରୁ ପାଇଛେ 11,500 କୋଟି ଟଙ୍କାଟା ଦିଆ ହେବ କ'ଣ ଏ ଟଙ୍କା ଫେରେ ହେବ କ'ଣ ଏଇଥିରେ ସବୁ ଦିଆହେଉଛି ପିଲା ପାଠ ପଢ଼ିବା ପାଇଁ 10,000 9,000 ଦିଆହେଲା 1,000 ଟଙ୍କା ଦିଆହେଲା ରେସନ କାର୍ଡ଼ରେ ବ୍ୟାଗ 2ଟା ଦିଆହେଲା ଏଇଥିରେ ଦିଆହେଲା ଏଇନା ଲକ୍ଷ୍ମୀ ବସ୍ ଚାଲିଛି କିଏ ଏତେ ପଇସା କ'ଣ ହେବ ଯାହା ହଉ କାମ କରେଇ ନେଉଛି ପାଣ୍ଡିଆନ ତାକୁ ଧନ୍ୟବାଦ ଏଗୁଡ଼ା ସବୁ କାମରେ ହେଇଯାଉଛି ହେ କେତେ ଯେତେବେଳେ ପୋଖରୀ ଗୋଳି ହୁଏ ବହୁତ ଗ୍ୟାରେଣ୍ଟି ଦିଅନ୍ତି କେତେ ଗ୍ୟାରେଣ୍ଟି ଯିବେ କେତେ ଭାକୁର ଆସିବେ ରୋହି ଯିବେ ଫଳି ଆସିବେ ବାଳିଆ ଯିବେ ଶାଳ ଆସିବେ କିଛି ଅସୁବିଧା ନାହିଁ ମାଛ ଭରା ଟାଙ୍କିରେ କଂଗ୍ରେସର 2024 କଂଗ୍ରେସ ବଢ଼ିଆ କରିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ଦରଦାମ ପାଇଁ ଆଇନ ଶୃଙ୍ଖଳା ପାଇଁ ଯେତେ ଦେଲେ କ'ଣ ହେବ ଦରଦାମ କମିଲା ଆଇନ ଶୃଙ୍ଖଳା କମିଲା ରେପ ମର୍ଡର କମିଲା ଚାଷୀ ହଟା କମିଲା ଏ ଯେତେ ଯୋଜନା ଦିଅ ଏ 20% ଲୋକ ପାଉଛନ୍ତି ଯୋଜନା ଆଉ ବାକି 80% 4.5 କୋଟି ଲୋକ ଏଥିରେ 50 ଲକ୍ଷ ଲୋକ ଉପକାର ପାଇବେ 4 କୋଟି ଲୋକ କ'ଣ କରିବେ ଘାସ କାଟିବେ ତେଣୁ କଂଗ୍ରେସ ରେଡ଼ି ଜମା ଲାଗିନି ବଢ଼ିଆ କରିଛି କଂଗ୍ରେସ ଏଆଇସିସି କରିଛି ସବୁ ଶ୍ରେଣୀୟ ଲୋକ ପାନ ଦୋକାନ ବି ଦରଖାସ୍ତ କରିପାରିବ ମୋଚି ବି କରିପାରିବ ମୂଲିଆ କରିପାରିବ ଖଟିକିଆ କରିପାରିବ ଛାତ୍ର କରିପାରିବ ଯୁବକ କରିପାରିବ ଚାଷୀ କରିପାରିବ ସମସ୍ତେ କରିପାରିବ ସମସ୍ତେ କରିଛି 4,000 ଦରଖାସ୍ତ ଆମର ଆଇଛି ଆମର କେତେ ପ୍ରକାର ସ୍କୁଟି ନେବ ଜିଲ୍ଲା ସ୍କୁଟି PC ବସିବ ପ୍ରଦେଶ କଂଗ୍ରେସ ଇଲେକ୍ସନ କମିଟି ସେ ପଠାଇବ ପରେ CC ବସିବ ସେଣ୍ଟ୍ରାଲ ଇଲେକ୍ସନ କମିଟି ତାପରେ ଯିବ ଆମର ଅଜୟ କୁମାର ତାପରେ ଯିବ ଆମର ଖଗଡ଼େ ସଭାପତି ରାହୁଲ ଗାନ୍ଧୀ ପାଖେ ଫାଇନାଲ ହେବ ଏ 19 ସେନା ଏଇଠି ଗୋଟେ ସେନାରେ କ'ଣ କିଏ ପଚାରୁଛି କେତେ ଯିବେ କେତେ ଆସିବେ କିଛି ଖାତିର ନାହିଁ ସିଏ ବାବା ନିଅନ୍ତୁ କିଏ ନିଅନ୍ତୁ ମୋର 80 ହେଇଗଲା ମୁଁ ଆଉ ଲଢ଼ିବାର ନାହିଁ ଯେତେ ଯେ ପ୍ରେସର କରନ୍ତୁ ଅନୁରୋଧ କରନ୍ତୁ ଯାହା କରନ୍ତୁ ଚାପ ପକାନ୍ତୁ 80 ପରେ ଯୁବକ ଯୁବତୀଙ୍କୁ ଛାଡ଼ି ଦେଇଛି ମୁଁ ଚାଲ ମିଳିଛି ଡାକରା ହେଉଛି ନିଅ ଆଉ ଠିଆ ହେବାର ନାହିଁ ପ୍ରତିଜ୍ଞା